ଆସନ୍ତୁ ଜାଣିବା ନାମ ସମ୍ପର୍କରେ। ମହାପୁରୁଷ କ'ଣ ଲେଖିଛନ୍ତି? 16 ନାମବତୀ ଶିଖର କେମିତି ସୃଷ୍ଟି ହେଲା? ପ୍ରଥମେ କେଉଁଠୁ ଆସି କେଉଁଠି ପହଞ୍ଚିଲା? ନାମ କେଉଁଠୁ ସୃଷ୍ଟି ହେଲା ଜାଣିବା। ମହାପୁରୁଷ ଲେଖିଲେ, ଅନାମରୁ ନାମ ହୋଇଲା ଜାତ, ନାମ ଏକାକ୍ଷର ଅଟେ ସମ୍ଭୂତ। ଏକା ଅକ୍ଷରରୁ ତ୍ରୟ ତତ୍ତ୍ୱ ହେଲା, ତହୁଁ ଷୋଡ଼ଶ ନାମ ଜନ୍ମିଲା। ଷୋଡ଼ଶ ନାମରେ ସେ ନାମ ସାର, ହରେ ରାମ କୃଷ୍ଣ ଅଟେ ପ୍ରମାଣ। ହରେ ରାମ କୃଷ୍ଣ ଅଟେ ପ୍ରମାଣ। ହରେ ରାମ କୃଷ୍ଣ ଅଟେ ପ୍ରମାଣ। ତାହେଲେ ନାମକ ମଧ୍ୟରେ ତିନୋଟି ନାମ ହେଲା ହରେ ରାମ କୃଷ୍ଣ ହେଉଛନ୍ତି ଶ୍ରେଷ୍ଠ।